ଓଡ଼ିଶାକୁ ଆସୁଛନ୍ତି ମହାମହିମ। ଆସନ୍ତାକାଲିଠୁ ରାଷ୍ଟ୍ରପତିଙ୍କ ଚାରିଦିନିଆ ଓଡ଼ିଶା ଗସ୍ତ। ମୟୂରଭଞ୍ଜ, କେନ୍ଦୁଝର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ କାର୍ଯ୍ୟକ୍ରମ। ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ସ୍ୱାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ମହାମହିମଙ୍କ ଚାରିଦିନିଆ ଓଡ଼ିଶା ଗସ୍ତକୁ ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। 28 ତାରିଖ ଅପରାହ୍ନ 2:30 ପାଣ୍ଡରଶିଳ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ପ୍ରଥମେ ଖିଚିଂ ମନ୍ଦିର ଯିବେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିବାର ରହିଛି କାର୍ଯ୍ୟକ୍ରମ। ସେହିଦିନ ନିଜ ଘରେ ହିଁ ରାତ୍ରିଯାପନ କରିବେ ରାଷ୍ଟ୍ରପତି। 29 ତାରିଖରେ କେନ୍ଦୁଝର କଦଳୀବାଡ଼ି ଗାଁକୁ ଯିବେ। ସେଠାରେ ଅବହେଳିତ ଜନଜାତି ଗୋଷ୍ଠୀଙ୍କୁ ଭେଟିବେ। ମହାମହିମଙ୍କ ଗସ୍ତ ପୂର୍ବରୁ ଖିଚିଂରେ ହୋଇଛି କାର୍କେଟ ରିହର୍ସଲ। 80% କାମ ସରିଯାଇଛି। ତାଙ୍କର ଟେଣ୍ଟ ଯେଉଁଠି ସେ ବସିବେ ସେଟା ମଧ୍ୟ ଠିକ୍ ହୋଇଯାଇଛି ପାଣ୍ଡାଲଟା ବି, ଏବଂ ଯେଉଁ ପବ୍ଲିକ ବସିବେ 300ରୁ 500 ପବ୍ଲିକ ଯେଉଁ ଚେୟାରର ବ୍ୟବସ୍ଥା ହେଇଛି ସେଟା ମଧ୍ୟ ହୋଇଯାଇଛି। ସେ ଭର୍ଚୁଆଲ ମୁଡ଼୍ରେ ପ୍ରଥମ ତ ଆମର ଯେଉଁ ମ୍ୟୁନିସିପାଲିଟିର ଯେଉଁ ଏକ୍ସିଡେଣ୍ଟ ହେଉଛି ବାଇପାସ୍, ବହୁତ ଦିନର ଗୋଟେ ଡିମାଣ୍ଡ, ଯେଉଁ ଆମର 220 ରାଜପଥର ସେଇଟା ଭାଲୁବସାର ପୁରୁଣା ପାଣି, ସେଟାକୁ ସେ ଶିଳାନ୍ୟାସ କରିବେ। ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି, ଆମର ଏଠାରେ ବିକାଶର ଧାରା ଆଗକୁ ବଢ଼ିବ ବୋଲି ଆମମାନଙ୍କର ବିଶ୍ୱାସ ଅଛି। ସେ 28 ଦିନ 4:45 ସମୟରେ ଦାଣ୍ଡବସ୍ଠାରେ ବାୟୁସେନାର ସ୍ପେଶାଲ ହେଲିକପ୍ଟର ଯୋଗେ ଅବତରଣ କରିବେ, ଏବଂ ତା ସଙ୍ଗେ ସଙ୍ଗେ କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ହଲିଡ଼େ ହୋମ୍ର ଉଦ୍ଘାଟନ କରିବେ, ଏବଂ ସେହିଦିନ ହିଁ ବାଇଦାପୋଷିଠାରେ ସ୍ପୋର୍ଟସ ହଷ୍ଟେଲ ପାଖରେ ଆଦିବାସୀ ରିସର୍ଚ୍ଚ ସେଣ୍ଟରର ମଧ୍ୟ ଭର୍ଚୁଆଲି ଉଦ୍ଘାଟନ କରିବେ। 29 ତାରିଖରେ କେନ୍ଦୁଝର ଗସ୍ତ କରି ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝର ଜନଜାତିଙ୍କ ଉପରେ ଆୟୋଜିତ ଆଲୋଚନାଚକ୍ରକୁ ଉଦ୍ଘାଟନ କରିବେ ମହାମହିମ। ସେଠାରୁ ଭୁବନେଶ୍ୱର ଆସି ଉତ୍କଳ ବିଶ୍ୱବିଦ୍ୟାଳୟରେ 53ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଜଭବନରେ ରାତ୍ରିଯାପନ ପରେ ମାର୍ଚ୍ଚ 1 ସକାଳ 9 ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବ୍ରହ୍ମପୁର ଯିବେ ରାଷ୍ଟ୍ରପତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ମାର୍ଚ୍ଚ 2 ସମ୍ବଲପୁର ଓ ରେଢ଼ାଖୋଲରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମ୍ୟାଡାମ ପ୍ରେସିଡେଣ୍ଟ। ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବ ଆଗାମୀ ଫେବୃଆରୀ 29 ସନ୍ଧ୍ୟାବେଳେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଆମର ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ମୁଖ୍ୟ ଅତିଥି ରୂପେ ଆସିବେ, ଆଉ ଆମର କୁଳାଧିପତି ତଥା ରାଜ୍ୟପାଳ ଓଡ଼ିଶାର ଶ୍ରୀଯୁକ୍ତ ରଘୁବର ଦାସ ଅଧ୍ୟକ୍ଷତା କରିବେ। ଆଉ ଆମେ ଯାହା ଜାଣିଛୁ, ରାଷ୍ଟ୍ରପତି ଆମର ଗୋଲ୍ଡ ମେଡ଼ାଲ, କିଛି ଗୋଲ୍ଡ ମେଡ଼ାଲ ମା ଛାତ୍ରଛାତ୍ରୀମାନଙ୍କୁ ସେ ବାଣ୍ଟିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି, ସବୁଠି କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।